ଡାକ୍ତରଖାନାକୁ ପ୍ରଶାସନର ସୁଦୃଷ୍ଟି ପଡ଼ିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଅଞ୍ଚଳବାସୀ ସ୍ୱତଃପ୍ରୋତ ଭାବରେ ନିଜେ ନିଜକୁ ସଫେଇ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ଆସନ୍ତୁ ପଚାରି ବୁଝିବା ଏନେଇ ଅଞ୍ଚଳବାସୀ କ'ଣ କହୁଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଇନ୍ଦ୍ରାବତୀ ନାଗରିକ ମଞ୍ଚର ପ୍ରତ୍ୟେକଟି ସଦସ୍ୟଙ୍କୁ, ଯେଉଁମାନେ ଦୀର୍ଘ ସମୟ ବ୍ୟବଧାନରେ ମଧ୍ୟ ତତ୍ପର ହୋଇ ଉଠିଛନ୍ତି। ଆଜି ଆପଣମାନେ ଦେଖିପାରୁଥିବେ ନିଜ ନିଜ ସ୍ୱଇଚ୍ଛାରେ ସମସ୍ତେ ଆସି ଇନ୍ଦ୍ରାବତୀ ହସ୍ପିଟାଲ ପରିସରକୁ କି ପ୍ରକାର ସଫେଇ କରିବାର ଲାଗିଛନ୍ତି। ସକାଳେ 7ରୁ ଆସି ବର୍ତ୍ତମାନ ସୁଦ୍ଧା ମଧ୍ୟ କାର୍ଯ୍ୟ ସରିନାହିଁ। କୌଣସି ଲୋକ ଥକି ମଧ୍ୟ ନାହାନ୍ତି, ସେମାନଙ୍କର ଗୋଟିଏ ମନୋବଳ ଅଛି, ଇଚ୍ଛା ଅଛି, ଦୃଢ଼ ମନୋବଳ ଅଛି ଯେ କି ପ୍ରକାର ଇନ୍ଦ୍ରାବତୀର ହସ୍ପିଟାଲରେ ପରିବର୍ତ୍ତନ ଆସିବ, ଇନ୍ଦ୍ରାବତୀ ହସ୍ପିଟାଲ କି ପ୍ରକାର ତା'ର ପୁନର୍ଗୌରବକୁ ଫେରିପାରିବ, ଫେରି ଆସିବ, ସେଥିପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଅଛି। ଦେଖୁଥିବେ ଆପଣମାନେ ଏଠାରେ କୌଣସି ଦଳର ମତଭେଦ ନାହିଁ, ମତାନ୍ତର ନାହିଁ, ସମସ୍ତ ପ୍ରକାରର ଦଳର ଲୋକପ୍ରତିନିଧିମାନେ ଅଛନ୍ତି ଏଠାରେ ଆସି ସମସ୍ତେ ନିଜ ନିଜର କାର୍ଯ୍ୟ ଦାନ କରିଛନ୍ତି। ଏଥିରେ ମୋତେ ସର୍ବପ୍ରଥମେ ଇନ୍ଦ୍ରାବତୀ ନାଗରିକ ମଞ୍ଚକୁ ଧନ୍ୟବାଦ ଦେବାକୁ ଚାହିଁବି। ତାପରେ ଧନ୍ୟବାଦ ଆମର ଫାୟାର ଡିପାର୍ଟମେଣ୍ଟର ସମସ୍ତ ଭାଇମାନେ, ଯେଉଁ ବଡ଼ ବଡ଼ ଗଛ ଯାକ ଅନାବନା ବଢ଼ିଥିଲା ତାକୁ ମଧ୍ୟ କାଟିବାରେ ସାହାଯ୍ୟ କଲେ ସେମାନେ। ଆହୁରି ଧନ୍ୟବାଦ ଦେବେ ତହସିଲଦାର ମହାଶୟକୁ, ସେ ଆମମାନଙ୍କୁ ଯେଉଁ ଅନୁମତି ଦେଇଛନ୍ତି ଗଛ କାଟିବା ପାଇଁ, ସେଥିନିମନ୍ତେ ଇନ୍ଦ୍ରାବତୀ ନାଗରିକ ମଞ୍ଚ ତରଫରୁ ତାଙ୍କୁ ଧନ୍ୟବାଦ ଏବଂ ଗଣମାଧ୍ୟମ ମଧ୍ୟ ଧନ୍ୟବାଦ, ଯାହାକି ଗତ ଦିନମାନଙ୍କରେ ଖବରକାଗଜରେ ପ୍ରକାଶ ପାଇଲା ପରେ ଆଉ ସ୍ୱାସ୍ଥ୍ୟ ବିଭାଗ ଯେପରି ତତ୍ପର ହୋଇ ଉଠିଛନ୍ତି ଇନ୍ଦ୍ରାବତୀ ହସ୍ପିଟାଲକୁ କି ପ୍ରକାର ଉନ୍ନତି କରିବା ପାଇଁ, ସେଥିନିମନ୍ତେ ଆହୁରି ଅଧିକ କି ପ୍ରକାର ସଜାଗ ହେବେ ସେଥିପାଇଁ ଇନ୍ଦ୍ରାବତୀ ନାଗରିକ ମଞ୍ଚ ତରଫରୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି ଏବଂ କି ପ୍ରକାର ଓଏଚପିସି ଠାରୁ ଆଉ ଇରିଗେସନକୁ ହସ୍ତାନ୍ତର ହୋଇ ତାହା କି ପ୍ରକାର ଏହି ହସ୍ପିଟାଲଟି ହେଲ୍ଥ ଡିପାର୍ଟମେଣ୍ଟକୁ କି ପ୍ରକାର ଯଥାଶୀଘ୍ର ହସ୍ତାନ୍ତର ହେବ ଆଉ କି ପ୍ରକାର ସବୁ କ୍ଷେତ୍ରରେ ଏହାର ଡେଭଲପମେଣ୍ଟ ହୋଇପାରିବ, ଏଥିପାଇଁ ଆପଣ ସମସ୍ତଙ୍କର ଆମ ସମସ୍ତଙ୍କର ଗୋଟିଏ ଇଚ୍ଛାଶକ୍ତି ରହିବା ଆବଶ୍ୟକ ଅଛି ଆଉ ସେଥିପାଇଁ ସମସ୍ତେ କାର୍ଯ୍ୟ କରିବା, ସେଥିପାଇଁ ଯିଏ ଯାହାର କର୍ତ୍ତବ୍ୟ ନିଭାଇବ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଦେଖନ୍ତୁ, ହାତୀଗୁଡ଼ା ହସ୍ପିଟାଲ ଏକ ଗୁରୁତ୍ୱପୂର୍ଣ୍ଣ ହସ୍ପିଟାଲ, ଯେହେତୁ ଏଠାରେ 4ଟି ଜିଲ୍ଲାର ଲୋକ ନିର୍ଭର କରୁଛନ୍ତି ସେବା ପାଇବା ପାଇଁ। କଳାହାଣ୍ଡି ଆପଣ ଦେଖନ୍ତୁ, କଳାହାଣ୍ଡି ରାୟଗଡ଼ାର ନବରଙ୍ଗପୁରର ଏବଂ ଅନ୍ୟ ଅନ୍ୟ ଜାଗାରୁ ମଧ୍ୟ ବହୁତ ଲୋକ ଏଠି ଆସି ଟ୍ରିଟମେଣ୍ଟ ହେଉଛନ୍ତି। ବର୍ତ୍ତମାନ ପ୍ରୋଜେକ୍ଟର ଶେଷ ଅବସ୍ଥା ପରେ ଆଜି ଯେଉଁ ଲୋକ ନବରଙ୍ଗପୁରରୁ ବାହାରୁ ଆସି ଟ୍ରିଟମେଣ୍ଟ ହେଉଥିଲେ ସେ ମଧ୍ୟ ଆଜି ଆସିପାରୁନାହାନ୍ତି। ତେଣୁ ଆମେ ଇନ୍ଦ୍ରାବତୀଠାରେ ଏକ ଇନ୍ଦ୍ରାବତୀ ନାଗରିକ ମଞ୍ଚ ଗଠନ କଲୁ। ଗଠନ କରି ହସ୍ପିଟାଲର ବିଷୟରେ କଲେକ୍ଟରଙ୍କ ସହିତ ଏବଂ ପାଖ ତଳ ସମସ୍ତଙ୍କ ସହିତ ଆମେ ଆଲୋଚନା କରି ହସ୍ପିଟାଲ କିପରି ଭାବରେ ଆଗକୁ ଚାଲିବ, ସୁନ୍ଦର ଭାବରେ ଲୋକ ସେବା ପାଇବେ, ଆଗରେ ଯେପରି ସେବା ପାଉଥିଲେ ଏବେ ମଧ୍ୟ କିପରି ସେବା ପାଇବେ, ତାର ପ୍ରତି ଆମେ ଗୁରୁତ୍ୱ ଦେଇ ଆଜି ସକାଳ 7ରୁ ଆମେ ସମସ୍ତେ ଯେତିକି ମଞ୍ଚରେ ମେମ୍ବର ଅଛନ୍ତି ପ୍ରାୟ 50-60 ଲୋକ ସମସ୍ତ ସଫେଇ କାର୍ଯ୍ୟରେ ଆମେ ସକାଳୁ ଲାଗିଛୁ। ଆଉ ମଝିରେ ମଧ୍ୟ ଆମେ ଏଡିଏମ୍ ସାର୍ ଆସିଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅତି ଶୀଘ୍ର ଯାହା ଯାହା ଦରକାର ଅଛି ହସ୍ପିଟାଲ ପାଇଁ ତାହା ହେବ। କିନ୍ତୁ କଥା ରହିଲା ଯେ ହସ୍ପିଟାଲ ଯେତେବେଳେ ଆଗରେ ଭଲ ଚାଲୁଥିଲା, ଯେହେତୁ ପ୍ରୋଜେକ୍ଟ ଥିଲା, ଏବେ କିପରି ଭାବରେ ପ୍ରୋଜେକ୍ଟରୁ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡଓଭର ନେବ, ସେଥିପାଇଁ ପ୍ରଶାସନ ତା ପ୍ରତି ଟିକେ ଅବହେଳା ନ କରି ଅତି ଶୀଘ୍ର କରିବା ପାଇଁ ଆମର ଅନୁରୋଧ ରହିବ। ସାର୍, ପ୍ରୋଜେକ୍ଟ ପ୍ରକଳ୍ପ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଏନେ କ'ଣ କହିବେ? ନାଇଁ, ନିଶ୍ଚିତ ଭାବରେ ଦୃଷ୍ଟି ଦେଉନଥିଲେ, ତେଣୁ ଆମେ ନାଗରିକ ଇନ୍ଦ୍ରାବତୀ ନାଗରିକ ମଞ୍ଚ ନିଜେ ଗଠନ କଲୁ, ତା ସହିତ କଲେକ୍ଟର ସାର୍ଙ୍କୁ ମଧ୍ୟ ମିଶିବା ପାଇଁ ଆମେ ପ୍ରସ୍ତୁତ ହୋଇଥିଲୁ। କିନ୍ତୁ ଏଡିଏମ୍ ସାର୍ ଆସି ଆମମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଯେ ଅତି ଶୀଘ୍ର ଆପଣମାନେ ଯାହା ଯାହା ଡିମାଣ୍ଡ କରୁଛନ୍ତି ଏରିଆ ପାଇଁ, ଅଞ୍ଚଳ ପାଇଁ, ଆମେ ନିଶ୍ଚିତ ଭାବରେ ତାହା ପୂର୍ଣ୍ଣ କରିବୁ ବୋଲି କହିଛନ୍ତି। ଏଥିରେ ନିଶ୍ଚିତ ଭାବରେ ପ୍ରୋଜେକ୍ଟର ଅବହେଳିତ ରହିଅଛି, ତେଣୁ ଆମେ ଅନୁରୋଧ କରୁଛୁ ସରକାରକୁ ଯେ ଅତି ଶୀଘ୍ର ଏଠାର ସମସ୍ୟାର ସମାଧାନ। ଗୋଟେ ଦୁଃଖ ଏବଂ ପରିତାପର ବିଷୟ, ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଇନ୍ଦ୍ରାବତୀ ପ୍ରକଳ୍ପ, ଏଠାରେ ଯେତେବେଳେ ଆରମ୍ଭ ହେଲା ଅଞ୍ଚଳର ସ୍ୱାସ୍ଥ୍ୟ ସେବା ନିମନ୍ତେ 35,000 ବିଶିଷ୍ଟ ଏକ ହସ୍ପିଟାଲ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ପ୍ରକଳ୍ପ ପ୍ରଶାସକ ଓଏଚପିସି ତାର କରେଣ୍ଟ ପଇସା ଉତ୍ପାଦନ ହେଲା ପରେ ସେ ହସ୍ପିଟାଲ ପ୍ରତି ସମ୍ପୂର୍ଣ୍ଣ ଅଣଦେଖା କଲା। ମେଡ଼ିକାଲଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। କୌଣସି ରୋଗୀ, କୌଣସି ସାଧାରଣ କାଶ ଛିଙ୍କ ଟିକେ ହେଲେ ମଧ୍ୟ ତାକୁ ନବରଙ୍ଗପୁର ବା ତେନ୍ତୁଳି ଖୁଣ୍ଡ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଇନ୍ଦ୍ରାବତୀର ସମସ୍ତ ସର୍ବଦଳୀୟ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇକି ଏକ ନାଗରିକ ଇନ୍ଦ୍ରାବତୀ ବିକାଶ ମଞ୍ଚ ତିଆରି ହୋଇଛି। ଏ ମଞ୍ଚ ବିଭିନ୍ନ ପ୍ରକାର ସବୁ କ୍ଷେତ୍ରରେ, ସବୁ ଯାହା ହେବ ଆବଶ୍ୟକ ଅଞ୍ଚଳ ପାଇଁ ସବୁ କ୍ଷେତ୍ରରେ କାମ କରିବ ଏବଂ ଜିଲ୍ଲାପାଳଙ୍କୁ ଯାଇ ନିବେଦନ କରିବା ପାଇଁ ସ୍ଥିର କରାଯାଇଥିଲା। ତା ପୂର୍ବରୁ ଜିଲ୍ଲାପାଳ ମହୋଦୟ ଆମର ଅଞ୍ଚଳର ସମସ୍ୟାକୁ ହୃଦୟଙ୍ଗମ କରି ସେ
तुरंत डाक्टर एवं अन्यान्य स्टाफ जोगाई देथिले एवं आउ जहां आवश्यक अछि ताहा खूब शीघ्र जोगाई देबे बोली प्रतिश्रुति मध्ये दैछि ए सब मीडिया बंधु मानकर प्रचार प्रसार फलरे संभव हे पाछि तर मीडिया बंधु को धन्यवाद सहित जिला प्रशासन को मध्ये धन्यवाद ज्ञापन करूछु तत्सहित प्रकल्प को प्रशासन को निवेदन आउ जहां बाकी अन्यान्य काम आनुषंगिक काम अछि तथा स्टाफ रहा क्वार्टर जो मैंने आसी सुविधा रहा भाई क्वार्टर ना किसी क्वार्टर स्वतंत्र भाव मरामती कर स्टाफ रही सुव्यवस्था कले भल शुले अंचलवासी प्रतिक्रिया नवरंगपुर जिला प्रतिनिधि एल संतोष रायों रिपोर्ट फोकस अन्वेषण न्यूज।